सब रंग तेरे रंगरेज मेरे, सब रंग तेरे रंगरेज मेरे। गुरुदेव मेरे, गुरुदेव मेरे, गुरुदेव मेरे, गुरुदेव मेरे। मुझ दीन के घर जब आओगे, स्वागत में पलक बिछाऊंगा, आंसुअन जल से पग धोऊंगा और धो धो के पी जाऊंगा। तू लेकर अपनी शरण मुझे फिर चाहे जिस रंग में रंग दे। तू लेकर अपनी शरण मुझे फिर चाहे जिस रंग में रंग दे, फिर चाहे जिस रंग में रंग दे। गुरुदेव मेरे, गुरुदेव मेरे, गुरुदेव मेरे, गुरुदेव मेरे। सब रंग तेरे रंगरेज मेरे, सब रंग तेरे रंगरेज मेरे। गुरुदेव मेरे, गुरुदेव मेरे, गुरुदेव मेरे, गुरुदेव मेरे। जाने कितने दिनों बाद मैंने यह अपना भवन बुहारा है। तुमको कोई भी कष्ट ना हो, इस तरह से इसे संवारा है। इच्छा है मेरी यही प्रभु, तुम अब तो मुझको अपना लो। इच्छा है मेरी यही प्रभु, तुम अब तो मुझको अपना लो। तुम अब तो मुझको अपना लो। गुरुदेव मेरे, गुरुदेव मेरे, गुरुदेव मेरे, गुरुदेव मेरे। सब रंग तेरे रंगरेज मेरे, सब रंग तेरे रंगरेज मेरे। गुरुदेव मेरे, गुरुदेव मेरे, गुरुदेव मेरे, गुरुदेव मेरे। तुम सारे जग के मालिक हो, तुम तो घट घट के वासी हो। तुमको यह कहाँ पसंद किसी के चेहरे चढ़ी उदासी हो। हे देव अगर संभव हो तो इन आँखों को दर्शन दे दो। हे देव अगर संभव हो तो इन आँखों को दर्शन दे दो। इन आँखों को दर्शन दे दो। गुरुदेव मेरे, गुरुदेव मेरे, गुरुदेव मेरे, गुरुदेव मेरे। सब रंग तेरे रंगरेज मेरे, सब रंग तेरे रंगरेज मेरे। गुरुदेव मेरे, गुरुदेव मेरे, गुरुदेव मेरे, गुरुदेव मेरे।
ଅନ୍ୟ ଜାଗାରେ ବହୁତ ଗୁରୁବାରଙ୍କ ହିସାବରେ ଅନେକ ରାଜ୍ୟରେ ହେଲାଣି, ବିଦେଶରେ ହେଲାଣି, ଅନେକଟା ଅନଲାଇନ୍ ହେଲାଣି। ଏଇଟା ଏବେ ମୁଁ ଯାଇଥିଲି ପଶ୍ଚିମ ଓଡ଼ିଶାରେ 5-6ଟା ଜାଗାରେ ସେଟା ହେଇଯାଇଛି। ନିଜେ ଲୋକମାନେ କରିଛନ୍ତି, ବହୁତ କିଛି ହେଇଯାଇଛି। ଏଇଠିକୁ ଆସିକି ଅନ୍ୟ ଜାଗାରେ ମତେ ଯେମିତି ଭାବ ଥାଏ, ଏଇଠୁ ଆସିକି ଅନ୍ୟ ପ୍ରକାର ଭାବ ଆସୁଛି। କାରଣ ଗୋଟେ ବାରିପଦା ଆସୁଛି, ମୋର ମନେ ପଡୁଛି ପ୍ରଥମ ଥର 1960ରେ ଆସିଲି। ଆଇ ଥିଲା, ମା ଥିଲେ, ଆମ ଘର ପାଖରେ ଶିଖ ବାବୁ ପରିବାର ଥିଲେ, ଜଗନ୍ନା ଥିଲେ, ସେ ସମୟ ମୁଖିଆ ପିଲାଦିନ ମା ଥିଲେ, ମା ମନ୍ଦିର ପୂଜା ପାଇଁ ସାହାଯ୍ୟ କଲେ। ତାଙ୍କରି ଜମି ସେଟା ସେ ବହୁତ ଆଇ ତାଙ୍କ ସାଙ୍ଗରେ ଥିଲା। ଏ ମିଶ୍ର ପରିବାର 5 ଘର ପର୍ଯ୍ୟନ୍ତ ମିଶ୍ର ଆଇକା ଆମ ଲିଙ୍ଗ ଥିଲା। ମୋର ଏଇଠି ଗତ ଘର ହେଇଥିଲା, ମୋର ଗତ ଘରଟା ବାହାରେ ନଥିଲା, ତେଣୁ ପୂଜ ହବାକୁ ସୌଭାଗ୍ୟ ମଧ୍ୟ ଥିଲା। ଏଠି ବସିବାକୁ ଦେଖୁ ଚିହ୍ନାମ ଗୁଡା, ଏଠି ଚିହ୍ନାମ ନାହାନ୍ତି, ଅନେକ ପଟା ନାହିଁ। ସବୁଠୁ କର୍ମୀ ଲୋକ ଥିଲା। କେତେ ଲୋକ ମାନଙ୍କ ଘରୁ ଚାଲିଗଲେଣି, ଆମେ ସବୁ ଚାଲିଯିବା, ଯେମିତି ଭବିଷ୍ୟ ପୁରୁଷ ପିଢ଼ି ଆଗରେ ଗଲେ, କିନ୍ତୁ ସମାଜକୁ ଅଣ୍ଡା ଦେଇକି ଯିବା। ଆମେ ଗୁରୁତତ୍ଵଟା ନେବା, କାରଣ ଗୁରୁତତ୍ଵଟା ଜୀବନକୁ ଆଗକୁ ନେବାକୁ ରାସ୍ତା କରେ। ଆଉ ବିପଦ ବେଳେ ସାହସ ଦିଏ, ଖରାପ ସମୟରେ ବିବେକ ମଧ୍ୟ ଜାଗ୍ରତ କରେ। ଆଉ ପାରସ୍ପରିକ ଗୁରୁତତ୍ଵ, ଗୁରୁ ଭାଇ ମାନଙ୍କ ମଧ୍ୟରେ ସମନ୍ୱୟ କରିକି ସାମାଜିକ ବା ଲୋକ କଲ୍ୟାଣ ବା ଜନହିତକର କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରେ ଏବଂ କାର୍ଯ୍ୟଶୈଳୀରେ ଅଭିଶାଭିମୁଖ କରେ। ମୁଁ ନିଜେ କୌଣସି ପୂଜା ଗ୍ରହଣ କରିପାରେ ନାହିଁ କି ଆମେ ସମ୍ମାନସ୍ପଦ ହେବାରେ ପୂଜାସ୍ପଦ ନୁହଁ, ପୂଜାସ୍ପଦ ସେମାନେ ଗୁରୁମାନେ ପୂଜାସ୍ପଦ, ଅନ୍ୟମାନେ ସମ୍ମାନସ୍ପଦ। କାରଣ ନବମ ଭଳି ତାକୁ ରିଲିଜ କଲେ ପରଦିନ ବୋଧେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରିଲିଜ କଲେ। ଆଉ 2ଟା ରିଜନାଲ ଭାଷାରେ ମୁଁ କଲି, ଗୋଟେ ହଉଛି କୌଶଳୀ ମାନେ ସମ୍ବଲପୁରୀ, ଆଉ ସାନ୍ତାଳୀ। ଏ ସାନ୍ତାଳ ଭାଷା ଜାଣିଛି କି? ସାନ୍ତାଳ ଭାଷା କାହାକୁ ଜଣା? ତାକୁ ସାନ୍ତାଳକୁ ଟିକେ ଜାଣିଛି, ମୁଁ ଜାଣିଛନ୍ତି ସେଇଟା ବି ଆମ ନିଜ ଭାଷା ଭାବ। ଆମ ଏରିଆରେ ଯୋଉ ଭାଷାଟା ଲୋକ କହୁଛନ୍ତି ସେଟା ଆମ ନିଜ ଭାଷା, ଆମେ ତ ଅଲଗା ଭାଇ। ତେଣୁ ଏଇ ଯୋଉ ଦୀପୁ ଆଉ 4 ଜଣ ଏମାନେ ମତେ କାହିଁକି ଆକର୍ଷିତ କଲେ ଏଠୁ ଆସିବା। ଦୀପୁ ବହୁତ ବିଶ୍ୱସ୍ତ କାର୍ଯ୍ୟକାରୀ ଲୋକ, ଭୁବନେଶ୍ୱର ଥିଲା, ଆମ ସାଙ୍ଗରେ କାମ କରୁଥିଲେ। ଆଉ 4 ଜଣ ସେମାନେ ମନ୍ଦିରରେ କାମ କରୁଥିଲେ। ଏ ପଞ୍ଚୁପାଣ୍ଡବ ଗୋଟେ ଆଗକୁ ଆସିଲା, ପଞ୍ଚୁପାଣ୍ଡବ ଆଗକୁ ଆସିଲା, ଭାବ ବିକାଶଟା ହୁଏ। गुरु ईश्वर के कारण भाव से होकर भाव सही है। अब सेटा जब मैंने गुरु काम करी भाई सेटा सक्षमता दरकार, अक्षमता रहे को रखो एटी कमाई करियो। आउट के आमो अछि गोटे मंदिर उद्धार करे अछि आउट गुरु भाव करी बारी होते लाइफ एक्सपेंशन बहुत गुरु करे। गुरु भागवत पिला मान को सिखाओ गाइबे ए श्रीमान का उठाओ बोलो वो चाहे ना सब पिला का बाबू जो उड़ा गया तो मुझे पता नहीं
ଆସୁଛି ପିଢିକୁ ଯିବା ଦରକାର। ବାକି ଟାଇମ୍ ତମେ ଦେଖିନ ପିଲାମାନେ ଭୁବନେଶ୍ୱର ଆମେରିକାରେ ହଉ 40-50 ପିଲା କିନ୍ତୁ ଭିଡିଓ ଆଶ୍ଚର୍ଯ୍ୟ ହେଇଯିବ। ଆଉ ଆମ ମାଟିଟା ହଉଛି ମ୍ୟୁଜିକ ମାଟି, ଆମ ମାଟିଟା ସାଂସ୍କୃତିକ ପ୍ରଧାନ ସଂସ୍କୃତ ପ୍ରଧାନ ଭୂମି। ଛଉନାଟ ଏଇଠୁ ଆସିଛି, ଝୁମର ଏଇଠୁ ଆସିଲା, ବଡ ବଡ ଶିକ୍ଷା ସେଇଠୁ ଆସିଲା। ତେଣୁ ସମସ୍ତେ ଗାଇପାରିବେ। ଆଉ ଗୋଟେ କଥା କହିବି, ଅମର ଗୁରୁ ଭାଗବତ ଯୋଉମାନଙ୍କୁ ସ୍ଥାନ ମିଳୁନାହିଁ କୌଣସି କାରଣ ତାଙ୍କୁ ଆମେ ଚାହୁଁଛୁ। এটা ସମସ୍ତଙ୍କ ପାଇଁ, এটা ଷୋଳ ସାଙ୍ଗରେ ବେଶୀ କିଛି ନାହିଁ, ଭାବ ସାଙ୍ଗରେ ସମ୍ବନ୍ଧ। ଏଇଟା ବ୍ୟାପିବ। I think এটা ଗୋଟେ ଗୁରୁ ଭାଗବତ ମେନ୍ ପଏଣ୍ଟ ଏଟା। ଆଉ ଗୋଟେ କଥା ମୁଁ କହିଦିଏ, ଗୁରୁ ଭାଗବତ ବିନା ମନ୍ଦିର ପୁରା 17ଟା ହେଲାଣି। ଗୁରୁ ଭାଗବତ ମନ୍ଦିର ସାଙ୍ଗେ ସମ୍ବନ୍ଧ ନାହିଁ। ଯୋଉଠି ମନ୍ଦିର ହଉଛି, କେତେଟା ମନ୍ଦିର ହଉଛି, କେତେଗୁଡା ମନ୍ଦିର ହଉଛି, ଯୋଉଠି ମନ୍ଦିର ହଉଛି ସେଠି ମନ୍ଦିର କରିପାରୁନାହାନ୍ତି ଲୋକମାନେ। 6ଟା ମନ୍ଦିର ହଉଛି, ଯୋଉଠି ଲୋକ କରିପାରୁନାହାନ୍ତି ମଧ୍ୟ ନିଜେ ବ୍ୟବହାର କରୁଛନ୍ତି। ତାଙ୍କର କିଛି ନାହିଁ, ଏକାଠି ହେଇପାରେ ବା ନ ହେଇପାରେ। ସ୍ଥାନଟା ଦରକାର, ଏମିତି କରିପାରିବ, ରହିବାର ରୋଷେଇ କରିପାରିବ। ଆମେରିକାରେ ତ ଅନଲାଇନ ହଉଛି, ଆପଣ ଦେଖେଇ ଦେଇପାରିବେ, ଏଇଟା ହେଇପାରିବ। ଯାହା ରହିବାର ରୋଷେଇ କରିବ, ଭାବ ପ୍ରଧାନରେ ସବୁ ହୁଏ ହେଲା। ଏଥିରେ କିଛି କ୍ଲିଷ୍ଟତା ନାହିଁ, କିଛି ଦାନ ଦକ୍ଷିଣା ଚକ୍ର ନାହିଁ, এটা ଭାବ ପ୍ରଧାନ। ଗୁରୁ ପଣ୍ଡିତ ଅଛନ୍ତି ଭଲ କଥା, କିନ୍ତୁ ଆମ ସମ୍ପତ୍ତି ଅଟେ। ଯଦି ନାହାନ୍ତି ନିଜେ କରିପାରିବେ, କାରଣ ସେଟା ତ ଗୁରୁ ଭାଗବତ ଅଛି, ସେଟା ଭାଗବତ। ଭାଗବତ ନୁହେଁ, ଭାଗବତଟା ହଉଛି ଭାବଗତ। ଯେହେତୁ ଭାବରୁ ଆସୁଛି, ମୋର ଯୋଉ ଭାବରୁ ଆସୁଛି, ତମର ଭାବର ମଧ୍ୟ ସେଇ କଥା ଥିବ। ମୁଁ ଖାଲି ଭାଷାରେ ସଜେଇ ଦେଲି ତମ ଭାବକୁ ମୋ ଭାବ ମିଶେଇ। ଭାବ ସମସ୍ତଙ୍କ ସମାନ, ମୁଁ ମିଶେଇ ଦେଲି ତମର ଭାବ ସାଙ୍ଗରେ ମୋ ଭାବ। କାରଣ ସାନ୍ତାଳ ଭାଷାରେ ପଡିବ, ରିଲିଜ ହେଇଛି। ସାନ୍ତାଳରେ ଗୋଟେ ଭଲ ଡ୍ୟାନ୍ସ ଅଛି, ଯୋଉଟା କି ଭାଦ୍ରବ ମାସରେ ହୁଏ। ଭାଦ୍ର ଚାନ୍ଦୁ ସେଠୁ ନାନା ମାରା କୋଇଲି ରାଗେ টানা গান্ধীরে কেসব না জানা আমার মাঝে জেগে লাগতা বুঝলি বুঝলি ভাগ্য মানে কত করে উলুসে লেখা বিপদ করে কিছু কিছু ভাষা জানি সব জানি হ্যাঁ হ্যাঁ বোঝা গেছে। জানো এটা পৃথিবীর দ্বিতীয় জগন্নাথ মন্দির আমার হয়েছে। এটা যৌতুক করে আসছে কিছু সেঞ্চুরি তলে, যেটা বাহা হয়েছিলেন পুরী কলিকা এটি। আমার রাজা দেলেন কিছু হাতি ঘোড়া, যেটা জগন্নাথ দিয়ন্তু। এই প্রতিশ্রুতি থাকলে কি কোটি দিন পরে হবে, এটা জগন্নাথের বাকি বেশি করে ব্যক্তিগত তাଙ୍କର ରାଜାଙ୍କର ବଂଶୀୟ ଅମ୍ବିକା ଅମ୍ବାରିକି। ତେଣୁ ଗୁରୁ ଭାଗବତ ସେଠି ଲେଖା ହେଇଛି କେତେ ପ୍ରକାର ଗୁରୁ, ଠିକ ଗୁରୁ ସିଲେକ୍ସନ କରିବ ଯାବକ ଜୀବନ। ଏଇଟା କେବଳ ସିଦ୍ଧିର ସାମଗ୍ରୀ କହିବ, ମୁଁ ଯଦି ପଢିବି ଗୁରୁ ଭାଗବତ ସେଇଟା ଗୋଟେ ବାବାଙ୍କୁ ଡାକିବି, ଯାହାର ଯିଏ ଗୁରୁ ପୁରୁଷ ଡାକିପାରିବ। এটা କୌଣସି ଗୁରୁ ପାଇଁ ଉଦ୍ଦିଷ୍ଟ ନୁହେଁ, କୌଣସି ଧର୍ମ ପାଇଁ ବି ନୁହେଁ, ଶିକ୍ଷକ ପାଇଁ ଅଛି, କୃଷି ପାଇଁ। କାରଣ ଗୁରୁର ଭାବ ଗୋଟେ ଏକା କଥା, ବାପ ପୁଅର ସମ୍ପର୍କଟା ଦେଶ ଦେଶ ପରିବର୍ତ୍ତନ ହୁଏ, ଏକା କଥା ସବୁ ଜାଗା। ସେଟା କେବେ ଚେଞ୍ଜ ହୁଏନି। ପୁଅ ଛୁଆ ମାର ଆଫ୍ରିକା ମା ଗୋଟେ ଚାଇନିଜ ମା ଗୋଟେ ସେମିତି ହୁଏ, ସେଟା ସବୁ ଏକା। ଗୁରୁ ତତ୍ତ୍ୱଟା ସେଇଆ, ବହୁତ ପ୍ରଶ୍ନର ଉତ୍ତର ମିଳିବ ଆଉ ଅନ୍ଧବିଶ୍ୱାସ ଘଟିବ। କାଳେ କାଳେ ଏଇ ଯୋଉ ସତମାନେ ଆସିଲେ ଆଗରେ ଅନ୍ଧବିଶ୍ୱାସ କାଟି ନୂଆ ମାନ ଯଦି ଅନ୍ଧବିଶ୍ୱାସ କାଟି ନା ତମେ ଦେଖ ଶ୍ରିୟା ଚଟାଣୀ କଥା ଲେଖିଲେ ସକାଳେ ସକାଳ ଯେତେବେଳେ ଶିଶୁ ଶିଶୁ ଆସିଲେ ଶ୍ରିୟା ଚଟାଣୀ କଣ ଲେଖିଲେ ଗୋଟେ କଥା, ଏକ ତ ଚଟାଣୀ ଜାତି ଭେଦ କାଟିଦେଲେ,
ଦ୍ୱିତୀୟରେ ନାରୀକୁ ମହତ୍ଵ ଦେଲେ ଯୋଉଟା କି ସମାଜ ଦଉନଥିଲା ନାରୀର ମହତ୍ଵ ଦଉନଥିଲା ଆଉ ଯୋଉମାନେ ଶିରୁ କାଷ୍ଟ ଥାଏ ତାକୁ ମହତ୍ଵ ଦଉନଥିଲା ଆମର ସେଥିରେ କିଛି ନାହିଁ ଆମର କେତେବେଳେ ମନ୍ଦିର ଶିଖ ପୂଜା କରିବେ କେତେବେଳେ ସ୍ତ୍ରୀ ପୂଜା କରିବେ ପାଳି କରିବେ କିଛି ନାହିଁ ଗୁରୁ ଆଉ ତମ ଭିତରେ ବାଧା ହେଇପାରେ ଯଦି ଜାଣିଛନ୍ତି ପୂଜା ପବିତ୍ର ବେଳେ ଗୁରୁ ପୂଜା ପବିତ୍ର ବେଳେ ଜାଣିଛନ୍ତି ବର୍ଷ ପରେ କିନ୍ତୁ ବହୁତ ନିଶ୍ଚିତତା ନାହିଁ କିଏ ଚଢେଇବ 108ଟା ଫୁଲ କିଛି ନାହିଁ ଭାବ ପୂଜାରେ ସିଧା ସିଧା ଯାହା ବସରେ କରିବ ସେଥିରେ ଆଉ କିଛି ନାହିଁ ପତ୍ରେ ପୁଷ୍ପେ ଚଳିବ ମାଆକୁ ସନ୍ତୁଷ୍ଟ କରିବା ପାଇଁ ଭଲ ଜିନିଷ ଦରକାର ଯାହା ହାତରେ ବନେଇ ଖାଇବ କାରଣ ସେଟା ଗୁଣ ତତ୍ତ୍ୱ ଏଇଟା ମୁଁ କହୁଛି যেটা বহুত বড় কার্যকারী তোমার বড় পাঁচ ମୁଁ ତମକୁ ଧନ୍ୟବାଦ ଦଉଛି ଏଇଟା ଗୋଟେ ଲିଡ୍ ପଏଣ୍ଟ ହେଇଯିବ ଗୋଟେ ଲିଡ୍ ପଏଣ୍ଟ ମାନେ ଲିଡ୍ ପଏଣ୍ଟ ଆମେ ଦେଖିଲେ ଆଗରେ କଣ ହଉଛି ଆମେ ସେଥିରେ ଧର୍ମ ସମ୍ପ୍ରଦାୟ କାଷ୍ଟ ସେମିତି କିଛି ନାହିଁ ମଣିଷ ମଣିଷ ହିସାବରେ କଣ କରିବ ଯାହା ଭିତରେ ଶିଷ୍ୟତା ନାହିଁ ସେ ଗୁରୁ ନାହିଁ ଶିଖିବା ଶିଖାଇବା ଯେ ଶିଖିନି ସେ ଶିଖି ପାରିବ ସେଟାକୁ ଶିଖିବ କେମିତି ଶିଖିବ ତାହେଲେ ଖାଇଛି କେମିତି ଶିଖେଇବ ତାହେଲେ ଖାଇଛି ଅନ୍ଧବିଶ୍ୱାସ ତ୍ୟାଗ କରି ନୂଆ ବିଶ୍ୱାସ କେମିତି ଅଛି ମଣିଷ ସେବାଟା ମେନ୍ ମଣିଷ ଗୁରୁ କହିନାହାନ୍ତି ବସିକି ମଣ୍ଡା ଖାଇକି ବିକାଶ କରୁଥ ଭଲ ଗୁରୁ ବାକି ତ ପ୍ରପର୍ଟି ବାରି ବହୁତ ବସିଛନ୍ତି ଯିଏ ନିଜ ସ୍ୱାର୍ଥକୁ ତ୍ୟାଗ ଦେଇକି ଏ ସନ୍ଥ ମାନେ ନିଜ ପାଇଁ କିଛି ନ କରି ସେବା କଲେ ସେମାନେ ସନ୍ଥ ବୁଝିଲ ସେମାନେ ଗୁରୁ ଯଦି ସିଏ ତା ଘର ବାଡ଼ି ବନେଇଲା ଶିଷ୍ୟଙ୍କ ପଇସାରେ ସେ ତ ଶିଷ୍ୟଙ୍କ ଋଣୀ ହେଇଗଲା କବି ସେଟା କରୁନଥିଲେ ଶିରିଡି ସାହି ସେଟା କଲେ ଆମ କଷ୍ଟ କଲେ ବହୁତ ତମର ଗୁରୁ ତାହେଲେ ଯୋଉଟା କରବାରୁ ତମର ଦରକାର ହେଇଗଲେ ଯେ ମାଗଣା ଖାଇକି ତମକୁ ଘର ବନେଇବ ସିଏ କି ଗୁରୁ ହବ ସେ ତ ଋଣୀ ହେଇଗଲା ତମକୁ ଜୀବନ ତେଣୁ ତମାନେ କର ଭାବରେ କର ସହଜତାରେ କର ମୁଁ ଆସିବି କୋଉଥିରେ ଆସିବି ଏଠୁ ଆସିବି ମୁଁ ନିଜେ ଆକର୍ଷିତ ହେଇକି ଆସିବି କହିବା ଦରକାର ସମସ୍ତେ ମିଶିକି କର ଆଉ ଅନ୍ୟ ପରସ୍ପରର ଗୁଣକୁ ବିଚାର କର ନାହିଁ ମୋର ବେଶୀ ଭକ୍ତି ତାର କିଛି ବଦଳ ପୂଜା କରିପାର କିନ୍ତୁ ଅନ୍ୟ ଗୁରୁ ଧର୍ମ ଅଧିକାର ଖରାପ ତମେ ତମ ଗୁରୁ କର ତା ଗୁରୁ ଭଲ ଦେଖ ତମର ବଡ ବଦଳ ଅଛି ତମକୁ ଯେମିତି ତମକୁ ସବାର ଆମ ସଂସ୍କୃତି କଣ କହୁଛି ଅସତ ସଂସ୍କୃତି ସେଇଟା ଯୋଉଟା ଅନ୍ୟର ସଂସ୍କୃତିକୁ ସମ୍ମାନ କରି ଜାଣି ଅସଲ ସଂସ୍କୃତି ସେଇଟା ଯୋଉଟା ଅନ୍ୟର ସଂସ୍କୃତିକୁ ସମ୍ମାନିତ କରିପାରେ ସେଟା କରିପାରେ ପରିବାରକୁ କୁଟୁମ୍ବକୁ ସମ୍ମାନ କରିପାରେ ଯୋଉ ସେଟା କରିପାରେ ତାକୁ ସଂସ୍କୃତି ସାହିତ୍ୟ ଶବ୍ଦଟା ସହିତ ସାହିତ୍ୟ ଯୋଉଟା ଲେଖିଲେ ହିତ ହବ ସେଇଟା ସାହିତ୍ୟ ହବ ଆଉ ବାକି ଫଟୋଗ୍ରାଫି ଲିଟରେଚର ଲେଖିଲେ ଲିଟରେଚର ସେଟା ସାହିତ୍ୟ ହୁଏ ସେଟା ଅଲଗା ପ୍ରକାର ଜିନିଷ ହିତାର୍ଥ ହେଲା ଗୁରୁ ଭାଗବତ କାହିଁ ଧରି ଗଲା ତାମାନେ ମୁଁ ଲେଖିଲି 34,38,40,000 ହେଇଗଲା ଆଉ ଦୁଇଟା ମୁଁ ଲେଖିଲି ଗୋଟେ ଜଗନ୍ନାଥ ମୁଁ ଲେଖିଲି ଗୋଟେ ଭଲି ବହି 4,000 ସବୁ ଭାଗବତ ତାକୁ ମତେ ଲେଖିବା ପାଇଁ ମତେ ଅନୁଭବ ରିକ୍ୱେଷ୍ଟ ଅଛି ସେଟା କେମିତି ସେ ଯାହା ନ କରେ ମୋ ମା ଏଠି ପଡିଛି ବାପ ଏଠି ଅଛନ୍ତି ତାଙ୍କ ଶ୍ମଶାନ ଏଠି ଅଛି ମୋର କୁଟୁମ୍ବ ସବୁ ଏଠି ଜଗି ଯାହା ବି କରେ ମୁଁ ଘୁରି ବୁଲିକି ଏଠୁ ଆସିଛି ଆଉ ତମ ସାথে ବସ ଗୁରୁ ଭାଗବତ କରୁଛି
साईं मेरे साईं, साईं मेरे साईं, मेरे साईं मेरा रहबर, मेरे साईं मेरा दिलबर, मेरे साईं मेरी दुनिया, मेरे साईं, मेरे साईं मेरे सपने, मेरे साईं मेरे अपने, मेरे साईं मेरी हस्ती, मेरे साईं, मेरे साईं मेरा रघुवर, मेरे साईं मेरा शंकर, मेरे साईं मेरी धड़कन, मेरे साईं मेरा तन मन, ओ मेरे साईं, मेरे साईं, साईं, साईं मेरे साईं, साईं मेरे साईं, मेरे साईं सांस मेरी, मेरे साईं